ଆଜି ଆମର କେତେ ଶାଗ, ଆଜି ଶାଗ ତରକାରୀ, ଶାଗ ଭଜା, ଶାଗ ଝୋଳ ସବୁ ହବ। ସଜନା ଶାଗ ଭଜାକୁ ପଖାଳ ଆଜି ଖିଆ ହବ ଆଉ। ଶାଗ ପୁରା ଭଲ କଅଁଳିଆ ହେଇଛି। ଦେଖିକି କଲେ ହବ, ପୋକ ପୋକ ଥିବ କ'ଣ ହବ। ଆଜି ସଜନା ଶାଗ ଖିଆ ହବ। ହଁ ପରା, ନାଇଁ ପଖାଳରେ ଖାଇବାକୁ ଭଲ ଲାଗିବ। ଯେ ପଖାଳ ଅଛି ତ, ଆମକୁ ଲାଗୁଛି କିଛି କରିବାନି, ଶାଗ ଫାଗ ଭାଜିକି ଭଜା ଭଜି କରିକି ଖାଇଦେବା ଆଉ।